ନାଇଁ ଆ ଆ ଆ ମାନେ କାଲି ଖାଇକି ଯାଇଥିଲେ ପୁଣି ଆଜି ଆଇଲେ। ଆ ଏ ଖାଇକି ଯା ଛୋଟ ବାଛୁରୀ ଗଲାଣି ସକାଳୁ ପିଠା ରୋଟି। ଏପଟେ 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 ବୁଲିକା ଶିଖେଇ ଖାଉଛି। ଉପରକୁ ଚଢି ଆଇଲା। ତୁ ନାଇଁ ପୋଇ ଦେଲା ତୁ ନାଇଁ ତୁ ଆ ବୁଲିକା ମାନେ ତାକୁ ସେପଟେ ଡାକ। ବୁଲିକା କୋଉଠି ଡାକୁଛୁ କୁକୁର ବି ଆଇଲେ। ବୁଲିକା କୁକୁର ଗୋଟେ ଛୋଟିଆଟା ଗୋଟେ କୁକୁର ଗୋଟେ ଶୁଣ କୁକୁର ଗୋଟେ ଛୋଟ ରୁଟିଟେ ପକା ସେଠି ଖାଇବ। ଇଏ ଜୀବନ ସିଆଡକୁ चलो जा हम आपका ଯାଉ ବାରେ ଆଜି ପାଇଁ ଏତିକି ପୁଣି କାଲି ଆସିବ। ହାତକୁ ଦିଅ କଣ ହାତକୁ ତମର କାମୁଡି ଦଉଛି। ଆହା ତାକୁ ଦିଅ। ये जाऊंगी सिया से ହଁ ସେ ଆସ। ଛୁଇଁଗୁରା ଚୋବେଇ ଚୋବେଇ ଖାଇ ଦଉଛନ୍ତି। ସବୁବେଳେ ତାଙ୍କୁ ଏମିତି ଖାଇବାକୁ ଦବ। ସେ ତମରି ହାତରୁ ଆସିକି ଖାଉଛନ୍ତି ମା ହାତରୁ ତମ ହାତରୁ। ଏମିତି ସମସ୍ତେ ଯଦି ଗୋଟେ ଘର ପିଛା ଦିଟା ତିନିଟା ରୁଟି ଯଦି ରଖନ୍ତେ ଯଦି ଆସିକି ଡେଲି ଏମାନେ ଖାଆନ୍ତେ ନା କ'ଣ ଗୋଟେ ଘରୁ ଯଦି 2ଟା ରୁଟି ହୁଅନ୍ତା ତାହେଲେ ଏଠି ଧର 30ଟା ଘର ଅଛି 60ଟା ରୁଟି ତାଙ୍କ ପାଇଁ ହୁଅନ୍ତା। ସମସ୍ତେ ଯଦି ଏମିତି କରନ୍ତେ। ଯାହା କହିଲ ସେ ଗଲା ଦେଖିଲ। तू जा एक गुड क्वेश्चन तू जा आओ ना हेलो